ଏଠାରେ ବିଦ୍ୟାଳୟ ଗେଟ୍କୁ ଦେଖନ୍ତୁ, ଗେଟ୍ର ଅବସ୍ଥା କ'ଣ ଅଛି। କ୍ୟାମେରାମ୍ୟାନ୍କୁ କହିବି ଆଗକୁ ଆସିବା ପାଇଁ। ଆଉ ଭିତରେ କ'ଣ ସବୁ ସମସ୍ୟା ଅଛି, ଏଠୁ ଏଠି ଜଣାପଡ଼ୁଛି ଏଇ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ା ହେଉଛି। ହେଲେ କେମିତି ବିପଦ ଅବସ୍ଥାରେ ସେମାନେ ପାଠ ପଢ଼ୁଥିଲେ କୋଭିଡ଼ ପୂର୍ବରୁ। ବର୍ତ୍ତମାନ ତ କୋଭିଡ଼ ପାଇଁ ସ୍କୁଲ ସବୁ ବନ୍ଦ ଅଛି। ଦେଖନ୍ତୁ, ଏ ଛାତରୁ କଂକ୍ରିଟ ସବୁ ଗଳି ଯାଉଛି। ଏବଂ ଭିତରକୁ ଆସନ୍ତୁ, ଭିତରେ ଦେଖନ୍ତୁ ବାରଣ୍ଡାରେ ମଧ୍ୟ କେମିତି ଅବସ୍ଥାରେ ଅଛି ବାରଣ୍ଡା ମଧ୍ୟ। ଏହି ରୁମ୍ରେ ପ୍ରାୟ 2ଟା ରୁମ୍ ଦେଖାଯାଉଛି, 3ଟା ରୁମ୍ ଦେଖାଯାଉଛି। 3ଟା ରୁମ୍ରେ ଏଇଟା ତ ଅବସ୍ଥାରେ ଅଛି। ଏଇଠି ପାଠ ପଢ଼ୁଛନ୍ତି କି ପିଲାମାନେ? ହଁ, ଶୁଣନ୍ତୁ, କୁହନ୍ତୁ, ଏଇଠି ପଢ଼ୁଛନ୍ତି କି ପିଲାମାନେ? ଏଇଠି ନାହିଁ। ଅଲଗା, ୟା ବଦଳରେ ଅଲଗା ରୁମ୍ ଅଛି। ହଁ, ଚାଲନ୍ତୁ ଦେଖିବା ସେ ରୁମ୍। ଆଜି ସ୍କୁଲ ଚାଲିଛି ବୋଧେ, ପିଲାମାନେ ଆସୁଛନ୍ତି। ଏଇଠି ଦେଖିପାରୁଥିବେ, ସେ ରୁମ୍ ତ ଅବସ୍ଥା ଅଛି। ଏଇଠି ସେମାନେ ଗୋଟେ ରୁମ୍ରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ବସିଛନ୍ତି। ବର୍ତ୍ତମାନ ସମୟ ତ ହେଇଯାଇଛି 10:30। ବର୍ତ୍ତମାନ ସୁଦ୍ଧା କରୋନା ପାଇଁ ବୋଧେ କ୍ଲାସ୍ ଚାଲିନାହିଁ କି କ'ଣ। ପିଲାମାନେ ତ ଆସିଛନ୍ତି, 11ଟା ବାଜିଲାଣି। ଏଇ ଗୋଟେ ରୁମ୍ରେ କେମିତି ସେମାନେ ଅଛନ୍ତି ଆଉ ପଢ଼ୁଛନ୍ତି? କ'ଣ ସବୁ ସମସ୍ୟା ଏଇଠି? କ'ଣ ସ୍କୁଲର କ'ଣ ସମସ୍ୟା ସବୁ ଅଛି? ଦେଖନ୍ତୁ ସାର୍, ଆମର ସେଇଟା 4ଟା ରୁମ୍ ଅଛି। 4ଟା ରୁମ୍ରେ କୌଣସି ରୁମ୍ରେ ଆମର କ୍ଲାସ୍ ହେଉନାହିଁ, କାରଣ ସ୍କୁଲ ତ ଆପଣ ଦେଖିଲେ କେମିତି ଅଛନ୍ତି। ଏଇଟା ତ ଆମର ଅତିରିକ୍ତ ରୁମ୍। ଅତିରିକ୍ତ ରୁମ୍ରେ ଆମର ଏଇଟା ଦେଖନ୍ତୁ, ଚତୁର୍ଥ, ପଞ୍ଚମ ସବୁ ଏଇଠି ସବୁ କ୍ଲାସ୍ କରୁଛନ୍ତି। ଗୋଟେ ରୁମ୍? ଗୋଟେ ରୁମ୍ରେ। କେତେ ପିଲା ଅଛି? ଅଛନ୍ତି ଏଇଟା ନିହାତି ଆମର 25 କି 30 ଜଣ ଏଇଠି ଆମର ପିଲା ହେଇଯିବେ। 40ରୁ ଏବଭ୍ ହେଇଯିବେ ପିଲା। 60-70 ପିଲାକୁ କେତେ ଶିକ୍ଷକ? ଆଉ 2 ଜଣ। ମାତ୍ର 2 ଜଣ ଶିକ୍ଷକ। ଆଜ୍ଞା। ଶୁଣୁଥିଲେ, ଗୋଟେ ହିଁ ରୁମ୍ ଅଛି। ଗୋଟେ ରୁମ୍ରେ ସେମାନେ 60ରୁ 70 ପିଲା ପଢ଼ୁଛନ୍ତି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଏବଂ 2ଟା ଶିକ୍ଷକ ମଧ୍ୟରେ କେମିତି ପାଠପଢ଼ା ଚାଲିଥିବ, ସେଇଟା ଆପଣମାନେ ବୁଝିପାରୁଥିବେ। ଏପଟେ ପୋଖରୀବାଡ଼ିର ଏବଂ ଏପଟେ ଘୋଡ଼ାବିନ୍ଧା ସାହି ସବୁ କ'ଣ ଅଛି। ଏ ସାହିରେ ଯଦି ପେସେଣ୍ଟ ଆସନ୍ତି, ତାହେଲେ ଦେଖୁଥିଲେ ଆର ରାସ୍ତା ବି ଖରାପ ଅଛି, ସେଠି ବି ଆମ୍ବୁଲାନ୍ସ ପହଞ୍ଚି ପାରିବନି। ସେକେଣ୍ଡ ଆଉ ଗୋଟେ ଯେଉଁଟା କନେକ୍ଟିଂ ରାସ୍ତା ଥିଲା, ସେଇଥିରେ ବି ରାସ୍ତା ଖରାପ ଅଛି, ସେଇଠି ବି ଆମ୍ବୁଲାନ୍ସ ଯାଇପାରିବନି। ଯଦି ଏପଟେ ଗୋଟେ ରାସ୍ତା ଅଛି, ଏଇଥିରେ ବି ଦେଖୁଛନ୍ତି ବଡ଼ ବଡ଼ ପଥର ଅଛି। ଯଦି ଆଦିବାସୀ ମାନେ ଏଇ ଜାଗାରେ ନଥାନ୍ତି, ସେମାନେ ସରକାର ନୀତି ନିୟମ ଯଦି ନ ପାଳନ କରିଥାନ୍ତି, ଏଇ ଯେଉଁ ବଡ଼ ପଥର ଗୁଡ଼ା ତାଡ଼ିକି ଏପର୍ଯ୍ୟନ୍ତ ସେମାନେ ବିକିକି 2 ପଇସା ରୋଜଗାର କରିସାରନ୍ତେଣି। କିନ୍ତୁ ଏଠି ଯେହେତୁ ଆଦିବାସୀମାନେ ନିରୀହ, ସେମାନେ ସରକାରଙ୍କ ଜିନିଷକୁ ଏପର୍ଯ୍ୟନ୍ତ ଛୁଇଁ ନାହିଁ, ଯେମିତି ଥିଲା ସେମିତି ଅଛି। ଏଠି କିଛି ଭାଇମାନେ ଅଛନ୍ତି, ତାଙ୍କୁ ବୁଝିବା, ପଚାରି ବୁଝିବା, ଯଦି ଏ ଗାଁରେ କିଛି ସମସ୍ୟା ଥାଏ ସେମାନେ କେମିତି ସମାଧାନ କରୁଛନ୍ତି। ଖାସ କରି ମେଡ଼ିକାଲ ସମସ୍ୟା ବା ଡାକ୍ତରଖାନା ସମସ୍ୟା ତାଙ୍କଠୁ ପଚାରି ବୁଝିବା। କ'ଣ କହୁଛନ୍ତି ଭାଇ? ଏଠି ଯଦି ପେସେଣ୍ଟ, ମୁଁ ସବୁ ରାସ୍ତାକୁ ଦେଖିଲି, ଏ ଗାଁ ଭିତରକୁ ଆସିବା ପାଇଁ, ଆମ୍ବୁଲାନ୍ସ ଆସିବା ପାଇଁ କୌଣସି ସେମିତି ରାସ୍ତା ନାହିଁ। ଯଦି ଏ ଗାଁରେ ପେସେଣ୍ଟ ହୁଅନ୍ତି, ଡେଲିଭରି କି ଅଲଗା ପେସେଣ୍ଟ ଯଦି ହୁଅନ୍ତି, କ'ଣ କେମିତି ମେଡ଼ିକାଲକୁ ନେଉଛନ୍ତି? ସ୍ଥାନାନ୍ତରିତ କେମିତି କରୁଛନ୍ତି? କେବଳ ଆମେ ଖଟ ମାଧ୍ୟମରେ ହିଁ। ଯେଉଁ ଆମର ଭଲ ରାସ୍ତା ଯେଉଁ ଅଛି, ଟିକେ ଡିଷ୍ଟାନ୍ସ ଅଛି, ମିନିମମ୍ ଆମର 3-4 କିଲୋମିଟର ଡିଷ୍ଟାନ୍ସ, ସେ ଆମେ ଖଟିଆରେ ବୋହିକି ବା ସାଇକେଲରେ ଠେଲି ଠେଲି, ଏଇ ଚଲାପଥ ଆପଣ ଦେଖୁଛନ୍ତି, କେବଳ ସେଇଥିରେ ହିଁ ଯାତାୟାତ କରୁଛେ। ଆଉ ଆମେ ଖଟିଆରେ ବୋହିକି ସେଇ ସେ ପେସେଣ୍ଟମାନଙ୍କୁ ଆମେ ମେଡ଼ିକାଲ ନେଉ। ଏଇଟାରେ ତ ସାଇକେଲ ଛଡ଼ା ଆଉ କିଛି ଯିବନି। ନା। ଖଟିଆରେ ବୋହିକି ପଥର ଉପରେ ଯାଇପାରୁଛନ୍ତି? ଖଟିଆ ବୋହିକି, ପେସେଣ୍ଟକୁ ବୋହିକି ଯାଇ ହେଉଛି? ବହୁତ କଷ୍ଟ ହେଉଛି, ତଥାପି ଆମେ ସଂଘର୍ଷ କରୁଛୁ। ଆଉ କ'ଣ କରିବୁ? ଦୀର୍ଘ ଦିନ ହେଲାଣି ଆମେ କମ୍ପ୍ଲେନ୍ କରିଛୁ, ତା ସତ୍ତ୍ୱେ ବି ରୋଡ଼ ହେଇପାରୁନାହିଁ। ସରକାର କମ୍ପ୍ଲେନ୍ କରିଛନ୍ତି? ଆଜ୍ଞା। ତାର କପି ସବୁ ଅଛି? ଅଛି। ଅଛି? ଆଜ୍ଞା। ଶୁଣୁଥିଲେ, ବାରମ୍ବାର ସରକାରଙ୍କ ପାଖରେ ଗୁହାରି କରିବା ସତ୍ତ୍ୱେ, ପ୍ରଶାସନଙ୍କ ଠାରେ ଗୁହାରି କରିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଏଇ ସମସ୍ୟାର ସମାଧାନ ହେଇନି। ଦେଖନ୍ତୁ, ବଡ଼ ବଡ଼ ପଥର ଅଛି ଏଇଠି। ଖାଲି ସାଇକେଲ ଏବଂ ଚଲାପଥ ହିଁ ଚାଲିକି ହିଁ ଯାଇହେବ, ଆଉ ଦୁସରା କିଛି କରିହେବନି। ଯଦି ସେମାନେ ଗୋଟେ ପେସେଣ୍ଟକୁ ବା ରୋଗୀଙ୍କୁ ବୋହିକି ନେଲେ, ଏ ପଥର ଗୁଡ଼ାରେ ଝୁଣ୍ଟି ହେବାର ସମସ୍ୟା ବହୁତ ଅଛି। ଏହି ରାସ୍ତାରେ ଏଇଭଳି ଅବସ୍ଥାରେ ମୟୂରଭଞ୍ଜ ଠାକୁରମୁଣ୍ଡାର ଆଦିବାସୀମାନେ, ଠାକୁରମୁଣ୍ଡା ବ୍ଲକ କେଶଡିଆ ଜିପିର ମିଟୁଆଣୀ ରେଭିନ୍ୟୁର ପୋଖରୀବାଡ଼ି ଗାଁର ଆଦିବାସୀମାନେ ଏଇଭଳି ଅବସ୍ଥାରେ ଅତିବାହିତ କରୁଛନ୍ତି। ତାଙ୍କର ଜୀବନଚକ୍ର ଏଇଭଳିଆ। ଦେଖୁଥିଲେ, ପାଣିର ସମସ୍ୟା ଅଛି, ରାସ୍ତାର ସମସ୍ୟା ଅଛି, ସ୍କୁଲ ଅଛି, କିନ୍ତୁ ଗୋଟେ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 60ରୁ 70 ପିଲା ପଢ଼ୁଛନ୍ତି। ଗୋଟେ କ୍ଲାସରୁମ୍ ଅଛି, ବାଦ ବାକି କ୍ଲାସରୁମ୍ ଅବସ୍ଥା କହିଲେ ନ କହିବା ଭଲ। ଏବଂ ମାତ୍ର 60ଟା ପିଲାକୁ 2ଟା ଶିକ୍ଷକ ସେଠି ପଢ଼ୁଛନ୍ତି। ଆଉ ଏଇଭଳି ଅବସ୍ଥାରେ ଦେଖନ୍ତୁ ଏ ରାସ୍ତା କ'ଣ ଅଛି। ସରକାର ୟା ପ୍ରତି ଅତି ଶୀଘ୍ର ସେମାନେ ଧ୍ୟାନ ଦିଅନ୍ତୁ। ଏଇ ଅବସ୍ଥାରେ ଆଦିବାସୀମାନେ ଠାକୁରମୁଣ୍ଡା ବ୍ଲକର କେଶଡିଆ ଜିପି ମିଟୁଆଣି ରେଭିନ୍ୟୁ ଭିଲେଜର ଏଇଟା ହେଲା ପୋଖରୀବାଡ଼ି ଗାଁ। ଏଭଳିଆ ରାସ୍ତା ତାଙ୍କର ସମସ୍ୟା। ମୁଁ ଅଛି ଠାକୁରମୁଣ୍ଡା ବ୍ଲକର କେଶଡିଆ ଗ୍ରାମ ପଞ୍ଚାୟତ ମିଟୁଆଣି ଗ୍ରାମର ହାମଲେଟ୍ ଭିଲେଜ ବା ପଡ଼ା ଗ୍ରାମ ପୋଖରୀବାଡ଼ି ଠାରେ। ଏଠିରେ ଏଠିକାର ମୂଳ ସମସ୍ୟା ହେଲା ପିଇବା ପାଣି। ଏଠି ଯାହା ଜଣାପଡ଼ୁଛି, ଦେଖୁଛନ୍ତି, ମା ମାଉସୀମାନେ ସବୁ ଲାଇନ୍ ହେଇକି ଅଛନ୍ତି। ତାଙ୍କର ଗୋଟେ ହିଁ ନଳକୂଅ କହୁଛନ୍ତି। କ'ଣ ସମସ୍ୟା କ'ଣ ସବୁ ଅଛି, ତାଙ୍କ ସେ ମାଉସୀମାନଙ୍କ ପାଖରୁ ବୁଝିବା କ'ଣ କହୁଛନ୍ତି ସେମାନେ। ମାଉସୀ, କ'ଣ କହିବେ? ଏଠି ପାଣି ସମସ୍ୟା ଅଛି କି ନାହିଁ? କ'ଣ? ନାଇଁ ନାଇଁ, ଏଇ ଗୋଟେ ନଳକୂଅ ଅଛି। କେତେ ପରିବାର ରହୁଛନ୍ତି ଏଠି? ଏଠି ବହୁତ ପରିବାର ଅଛନ୍ତି। ବହୁତ ପରିବାର ଅଛନ୍ତି, ହେଲେ ବି କେତେଟା ନଳକୂଅ ଅଛି ଗାଁରେ? ସେଇ ଗୋଟେ ନି। ଗୋଟେ ନି ନଳକୂଅ ଅଛି? ହଁ, ଗୋଟେ ନି। କେତେ ସମୟ ଲାଇନ୍ ହେବାକୁ ପଡୁଛି ଏଗା ଏଠି ପାଣି ଇଏ ପାଇଁ? 2 ଘଣ୍ଟା। 2 ଘଣ୍ଟା ଲାଇନ୍ ହେଲା ପରେ। ହଁ। ଶୁଣୁଥିଲେ, 2 ଘଣ୍ଟା ଲାଇନ୍ ହେଲା ପରେ ଯାଇ ତାଙ୍କୁ ପାଣି ମିଳୁଛି। କ୍ୟାମେରାମ୍ୟାନ୍ ଆଗକୁ ଆସିବେ, ଆଉ କିଛି ମାଉସୀ ମାନଙ୍କଠୁ ପଚାରିବୁ ଯା କ'ଣ କହୁଛନ୍ତି ସେମାନେ। ସୁକୁମାରୀ ସଏ। ଏଇଟା କୋଉ ଗାଁ? ପୋଖରୀବାଡ଼ି। ଏଠିକାର ଆପଣଙ୍କ ସମସ୍ୟା କ'ଣ ଅଛି? ଆମର ସମସ୍ୟା ହେଉଛି ପାଣିର ଅଭାବ। ପାଣି ଅଭାବ। କେତେଟା ନଳକୂଅ ଅଛି ଗାଁରେ? ଗୋଟେ ନି। କେତେ ପରିବାର ଅଛନ୍ତି ଗାଁରେ? 60 ପରିବାର ଅଛୁ। 60 ପରିବାରରେ ଗୋଟେ ହିଁ ନଳକୂଅ? ଆଜ୍ଞା। କେତେ ସମୟ ଏଠି ଧାଡ଼ି ବାନ୍ଧିବାକୁ ପଡୁଛି? 2-3 ଘଣ୍ଟା। 2-3 ଘଣ୍ଟା ପରେ କେତେ ବାଲ୍ଟି ନେଉଛନ୍ତି ପାଣି? ଗୋଟେ ଡେକ୍ଚି। ଗୋଟେ ଡେକ୍ଚି। 3 ଘଣ୍ଟା, ଶୁଣୁଥିଲେ, 3 ଘଣ୍ଟା ଲାଇନ୍ ହେଲା ପରେ ଏଇ ଗୋଟେ ନଳକୂଅରୁ, ଯେହେତୁ 60 ପରିବାର ରହୁଛନ୍ତି, 3 ଘଣ୍ଟା ପରେ ଗୋଟେ ଡେକ୍ଚି ହିଁ ତାଙ୍କୁ ପାଣି ମିଳୁଛି। ଏ ପାଣି ସମସ୍ୟା ନେଇକି ସରକାରଙ୍କୁ ଜଣେଇଥିଲେ? ଜଣେଇଥିଲୁ ସାର୍। କାହାକୁ, ବିଡ଼ିଓକୁ ଜଣେଇଥିଲେ? ବିଡ଼ିଓକୁ ଜଣେଇଥିଲେ, ସରପଞ୍ଚକୁ ଜଣେଇଥିଲେ, ତଥାପି ଆମକୁ ଗୋଟେ ବି ଟ୍ୟୁବୱେଲ୍ ଦେଉନାହାନ୍ତି। ଆଉ ଯଦି ଏହାର ସମାଧାନ ନ କରନ୍ତି, ସମସ୍ୟାର ସମାଧାନ, ନଳକୂଅ କି ଓଭରହେଡ୍ ଟାଙ୍କି ନ ବସାନ୍ତି, ତାହେଲେ ଆପଣଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ? ଆମର ଯଦି ଆମର ପାଣି ପାଇଁ କିଛି ସମସ୍ୟା କରିଦେବେ ନାହିଁ, ତାହେଲେ ଆମେ ଆଉ ଆସନ୍ତା ଇଲେକ୍ସନରେ ଆମେ ଭୋଟ ଦେବା ନାହିଁ। ଭୋଟ ଦେବେନି? ପଞ୍ଚାୟତ ନାଇଁ। ଇଲେକ୍ସନରେ ଭୋଟ ଦେବେନି? ନାଇଁ। ଶୁଣୁଥିଲେ, ଏ ସମସ୍ୟାର ଯଦି ସମାଧାନ ନୁହେଁ, ତାହେଲେ ଆଗାମୀ ପଞ୍ଚାୟତ ଇଲେକ୍ସନକୁ ସେମାନେ ବର୍ଜନ କରିବେ ବୋଲି ତାଙ୍କଠୁ ମୁହଁରୁ ଶୁଣିଲେ। ଆଉ କିଛି ଲୋକଙ୍କୁ ପଚାରିବୁ ଯେ ସେମାନେ ତାଙ୍କ ମୁହଁରେ କ'ଣ କହୁଛନ୍ତି। କ'ଣ ପ୍ରୋବ୍ଲେମ୍ ଅଛି ଗାଁରେ? ଆମର ପାଣି। ପାଣି ସମସ୍ୟା ଅଛି? ଆଜ୍ଞା। ଏଠି ପରିବାର କେତେ ଅଛନ୍ତି ଆପଣ? 60 ପରିବାର। 60 ପରିବାର। ଏଠି ଆପଣଙ୍କୁ କେତେବେଳୁ ପାଣି ନେବାକୁ ପଡ଼ୁଛି ଆସିଲେ? ଆମର ଘଣ୍ଟା 2 ଘଣ୍ଟା ପରେ ଯାଇ ପାଣି ମିଳିବ। ଘଣ୍ଟେ 2 ଘଣ୍ଟା ଏଠି ଆସିକି ଧାଡ଼ି ବାନ୍ଧିଲା ପରେ ପାଣି ମିଳୁଛି। କେତେ ପାଣି ନେଉଛି 2 ଘଣ୍ଟା ପରେ? ଡେକ୍ଚି। ଡେକ୍ଚିଏ ପାଣି ମାତ୍ର ମିଳୁଛି। ଶୁଣୁଥିଲେ ଏମାନଙ୍କ ମୁହଁରୁ ଯେ ଏଠି 60 ପରିବାର ରହୁଛନ୍ତି ଏବଂ 60 ପରିବାରରେ ଗୋଟେ ହିଁ ନଳକୂଅ ଅଛି। ଆଉ ପାଣି ପିଇବା ପାଇଁ ତାଙ୍କୁ ପାଣି ନେବା ପାଇଁ, ଗୋଟେ ଡେକ୍ଚି ପାଣି ନେବା ପାଇଁ ତାଙ୍କୁ 2 ଘଣ୍ଟା ଲାଇନ୍ ବାନ୍ଧିକି ଏଇଠି ରହୁଛନ୍ତି। 2 ଘଣ୍ଟା ପରେ ଗୋଟେ ପାଣି ଗୋଟେ ଡେକ୍ଚି ପାଣି ହିଁ ମିଳୁଛି ତାଙ୍କୁ। ଏହି ପୋଖରୀବାଡ଼ିରୁ କ୍ୟାମେରାମ୍ୟାନ୍ ଦୁର୍ଯ୍ୟୋଧନ ଟୁଡୁଙ୍କ ସହ ମୁଁ ବସନ୍ତ ସରେନ, ଆଦିମ ନ୍ୟୁଜ୍।